ବିଜେପି ବିଜେଡି ମେଣ୍ଟ ଚିତ୍ର ସ୍ପଷ୍ଟ, ସିଟ୍ଙ୍କ ସ୍ପଷ୍ଟ। ଲୋକସଭା ଏବଂ ବିଧାନସଭାରେ କିଏ କେତେ ଆସନରେ ଲଢ଼ିବେ ତାକୁ ନେଇ ଚାଲିଛି ଚର୍ଚ୍ଚା। 12ରେ ଶାହଙ୍କ ଗସ୍ତ ପୂର୍ବରୁ ସ୍ପଷ୍ଟ ହେବ ରୂପରେଖ। 13ରେ ହୋଇପାରେ ମେଣ୍ଟ ଘୋଷଣା। ଅଂଶୁମାନଙ୍କ ପରେ ବିଜେଡିରେ ବିଜେ ମହାପାତ୍ରଙ୍କ ପୁଅ ଅରବିନ୍ଦ ସ୍ୱାଗତ କରି ଆଶୀର୍ବାଦ ଦେଲେ। ନବୀନ କହିଲେ ତୁମ ଉପରେ ମୋର ଆଶୀର୍ବାଦ ଥିବା ନେଇ ବାପାଙ୍କୁ ଜଣାଇବ। କେନ୍ଦ୍ରାପଡ଼ା ରାଜନୀତିରେ ନୂଆ ସମୀକରଣ, ବିଜେଙ୍କର କ'ଣ ହେବ ତାକୁ ନେଇ ପ୍ରଶ୍ନ। ଚିଟ୍ଫଣ୍ଡ ମାମଲାରେ ପୁଣି ଘାଣ୍ଟିଲା ଇଡି। ରାଜ୍ୟର 8ଟି ସ୍ଥାନରେ ଚଢ଼ାଉ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ୍ରେ ଭୁବନେଶ୍ୱର ଓ ବ୍ରହ୍ମପୁର ସମେତ ବିଭିନ୍ନ ସ୍ଥାନରେ ରେଡ୍। ଆଶାକର୍ମୀ ଏବଂ ଆଉଟ୍ସୋର୍ସିଂ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ଆଶା ଦିଦିଙ୍କ 2500 ବଢ଼ିଲା ଦରମା। ସେବାନିବୃତ୍ତି ପ୍ରୋତ୍ସାହନ ରାଶି 50,000ରୁ 1,00,000 ଟଙ୍କାକୁ ବୃଦ୍ଧି। ଆଉଟ୍ସୋର୍ସିଂ କର୍ମଚାରୀଙ୍କ ମାସିକ ପାରିଶ୍ରମିକ ବଢ଼ିଲା 25%। ଶ୍ରୀନଗରରେ ଶୁଭିଲା ମୋଦି ମୋଦି। 370 ଉଚ୍ଛେଦ ପରେ ପ୍ରଥମ ଥର ଶ୍ରୀନଗରରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରାଲି। କାଶ୍ମୀରବାସୀଙ୍କୁ ଭେଟିଦେଲେ 6,400 କୋଟି ଟଙ୍କାର 55 ପ୍ରକଳ୍ପ। ପ୍ରଧାନମନ୍ତ୍ରୀଙ୍କୁ ଦେଖି ଉତ୍ସାହିତ କାଶ୍ମୀରବାସୀ। ବରଗଡ଼ରେ ଅସହାୟତାର କରୁଣ ଚିତ୍ର। ବାପା ମା ନଥିବା 9 ବର୍ଷର ନାତୁଣୀକୁ ସରକାରଙ୍କ ହାତରେ ଟେକିଦେଲେ ଜେଜେବାପା। ଲାଳନ ପାଳନ କରିବାକୁ ହେଲେ ଅସମର୍ଥ। ଶାଖାଜୁଙ୍ଗୁରି ଗାଁର ଘଟଣା କଲା ଆନ୍ଦୋଳିତ। ରାତି ପାହିଲେ ମହାଶିବରାତ୍ରି, ଜାଗର ପାଇଁ ସଜେଇ ହୋଇଛି ସବ୍ୟପୀଠ। ଲିଙ୍ଗରାଜଙ୍କ ନିକଟରେ ରାତି 10, ଧବଳେଶ୍ୱରଙ୍କ ପୀଠରେ ରାତି 1:30। ଆରଡିରେ ଭୋର 5ଟାରେ ଉଠିବ ମହାଦୀପ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟବସ୍ଥା କଡ଼ାକଡ଼ି।